ଗୋଟିଏ ମାସର ବ୍ୟବଧାନ ପରେ ପୁଣି ଚଳଚଞ୍ଚଳ ହୋଇପଡ଼ିଛି ଶୈବପୀଠ। ରାଜ୍ୟର ବିଭିନ୍ନ ପ୍ରାନ୍ତରୁ କାଉଡ଼ିଆମାନେ ପାଣିଭାର ନେଇ ମହାଦେବଙ୍କୁ ଜଳାଭିଷେକ କରୁଛନ୍ତି। ବୋଲବମ୍ ଧ୍ୱନିରେ ପ୍ରକମ୍ପିତ ହୋଇଉଠିଛି ଶୈବାଳୟ। ତେବେ ଏହାରି ଭିତରେ କୋଚିଣ୍ଡାରେ ଦେଖିବାକୁ ମିଳିଛି ନିଆରା ଦୃଶ୍ୟ। ଏଠି ମହାଦେବଙ୍କ ପ୍ରେମରେ ପଡ଼ିଛନ୍ତି ଶିଶୁ କାଉଡ଼ିଆ। କୁନି କୁନି ପାଦରେ ଚାଲି ଚାଲି ହାତରେ ପାଣିଭାର ଧରି ଶିବଲିଙ୍ଗ ଉପରେ ପାଣି ଢାଳିବାକୁ ଆସିଛନ୍ତି ଏହି କୁନି କାଉଡ଼ିଆମାନେ। ଆଉ ସାଙ୍ଗରେ ଅଛନ୍ତି ତାଙ୍କ ବାପା ମା। ସରଳ ମନ ନିଷ୍ପାପ ଆଖିରେ ଶିବଙ୍କ ସାନ୍ନିଧ୍ୟ ଲାଭ କରିବାକୁ ଏମାନେ ବି ବ୍ୟାକୁଳ। କୁନି ପିଲାମାନେ ଶିବଙ୍କ ଭକ୍ତିରେ ଏତେ ମଜିଯାଇଛନ୍ତି ଯେ ଖାଲି ପାଦରେ 4 ରୁ ଉର୍ଦ୍ଧ୍ୱ କିଲୋମିଟର ରାସ୍ତା ଅତି ନିର୍ଭୀକ ଓ ଖୁସି ମନରେ ଚାଲିଆସିଛନ୍ତି। ଶେଷରେ ଝୁଲେନ୍ ପୋଲ ନିକଟରେ ଥିବା ବାବା ବିଶେଶ୍ୱର ଶିବ ମନ୍ଦିରରେ ପହଞ୍ଚି ଲିଙ୍ଗରେ ପାଣି ଢାଳିଛନ୍ତି। कुंडेश्वर मंदिर से ये झुलेलपुर मंदिर आए हैं पानी चढ़ाने के लिए। सावन के महीने में हमको बहुत मज़ा आ रहा है। हम सब मिल के आए हैं, सारे बच्चे मिल के आए हैं। हम लोग कुंडेश्वर मंदिर से यहाँ झुलेलपुर मंदिर में आके महादेव को जल चढ़ाए हैं। हम सब कोई बोलबम के नारे में इतना बोलबम का नारा लगा रहे थे और महादेव की भक्ति में मगन हो गए थे। सावन के महीने में हमारी जागृति शाखा सब तरफ बाल कावड़ कर रहे थे, तो हमारी शाखा ने भी मिल के बाल कावड़ का आयोजन किया है, जिसमें बहुत बच्चे ने मिल के भाग लिया है। 65 बच्चे हमारे गांव के आए हैं और ये हमारे गांव का ऐसा पहला प्रोग्राम है जिसमें बच्चे लोग ने मिल के कावड़ उठाई है। हमने सोचा भी नहीं था कि बच्चे लोग इतनी दूर चल के आ पाएंगे, मगर टोटल बच्चे चल के आए हैं, कोई भी गाड़ी में नहीं आए। କୁଚିଣ୍ଡା ଜାଗୃତି ମହିଳା ଶାଖା ପକ୍ଷରୁ ଏପରି ଏକ ଭବ୍ୟ ଆୟୋଜନ କରାଯାଇଥିଲା, ଯେଉଁଥିରେ କୁଚିଣ୍ଡା ସହରରେ 6 ମାସର ଶିଶୁଠାରୁ ଆରମ୍ଭ କରି 15 ବର୍ଷ ପର୍ଯ୍ୟନ୍ତ ଶିଶୁ ଏହି ଭବ୍ୟ କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ। ଶିଶୁ କାଉଡ଼ିଆଙ୍କ ଏହି ନିଆରା ପ୍ରୟାସକୁ ସହରବାସୀ ବେଶ୍ ପ୍ରଶଂସା କରିଛନ୍ତି। ଆୟୋଜକ ଜାଗୃତିର ସଦସ୍ୟ କହିଛନ୍ତି, ଆମେ ପ୍ରଥମ ଥର ପାଇଁ ଏପରି ଏକ ପ୍ରୟାସ କରିଛୁ ଯାହାଦ୍ୱାରା କୁଚିଣ୍ଡା ସହରର ଅନେକ ବାଲ କାଉଡ଼ିଆ ସାମିଲ ହୋଇଛନ୍ତି। ଆଗକୁ ମଧ୍ୟ ଆହୁରି ଏପରି କାର୍ଯ୍ୟକ୍ରମରେ ଅଧିକରୁ ଅଧିକ ଶିଶୁ କିପରି ସାମିଲ ହେବେ ଚେଷ୍ଟା କରାଯିବ ବୋଲି କହିଛନ୍ତି ଆୟୋଜକ। ଏହି ଅବସରରେ ପୂର୍ବତନ କୁଚିଣ୍ଡା ବିଧାୟକ ବୃନ୍ଦାବନ ମାଝୀ ଓ ରବି ନାରାୟଣ ନାୟକ ସାମିଲ ହୋଇଥିଲେ। ଏହାକୁ ବିଭିନ୍ନ ବର୍ଗର ଲୋକମାନେ ଭୂରି ଭୂରି ପ୍ରଶଂସା କରିଛନ୍ତି। ଆଜି ସନ୍ 2023 कावड़ यात्रा का आयोजन किया गया। हम जागृति शाखा वालों ने मंच वालों के साथ मिलकर इस कार्यक्रम का आयोजन किया और आप मान नहीं सकते कि इतना अच्छा प्रोग्राम जो शायद हमने कल्पना भी नहीं की थी। 6 महीना के बच्चों से लेकर 15 साल तक के बच्चों ने इसमें भाग लिया। 60+ बच्चे ने इस कार्यक्रम में भाग लिया और बहुत ही सुंदर रूप से ये हो पाया, हम सफल हो पाए, महादेव की कृपा रही। बस इसी के साथ धन्यवाद। ଏଠୁ ପ୍ରତିପାଦିତ ହେଉଛି କୁଚିଣ୍ଡା ଯେଉଁ ମାରୱାଡ଼ି ସମାଜ ଅଛି, ମାତୃଶକ୍ତି ଅଛନ୍ତି, ନ୍ୟୁ ଏଜୁକେସନ୍ ପଲିସି ଭାରତବର୍ଷର ଏ ହେଉଛି ଗୋଟେ ଝଲକ, ଯେଉଁ ଝଲକ ଭିତରେ ମାଆଙ୍କର ଆଗାମୀ ପିଢ଼ି ନିଜ ସନ୍ତାନମାନଙ୍କୁ ଯେଉଁ ଗଠନ କରିବାର ପ୍ରକ୍ରିୟା ଭିତରେ ଆଜି ଯେଉଁ କାଉଡ଼ିଆ ଭାବରେ କୁଚିଣ୍ଡାର ଗୋଟିଏ ଶିବ ମନ୍ଦିର ଆଉ ଗୋଟିଏ ଶିବ ମନ୍ଦିର ପାଣି ଆଣିକିନା ଢାଲିବାର ଏ ଯେଉଁ ପ୍ରକ୍ରିୟା ତିଆରି କରିଛନ୍ତି, ଏ ପ୍ରକ୍ରିୟା ଭିତରେ ଆଗାମୀ ପିଢ଼ି ଆମର ସଂସ୍କୃତି ଆମର ପରମ୍ପରା ଆମର ବିଚାରକୁ ମନେ ରଖିବାର ଗୋଟେ ଏବଂ ତାକୁ ଆପଣାର କରିବାର ଏ ପରିଚୟ ଦେଉଛନ୍ତି। କୁଚିଣ୍ଡାରୁ କ୍ୟାମେରା ପର୍ସନ୍ ମିହିରଙ୍କ ସହିତ ସୌମ୍ୟରଞ୍ଜନ ଢଳଙ୍କ ରିପୋର୍ଟ, ଆର୍ଗସ୍ ନ୍ୟୁଜ୍।